ଜୟ ବାବା ହାଟକେଶ୍ୱର। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଗକୁ ମକର ସଂକ୍ରାନ୍ତି ଆସୁଛି। ଯେଉଁମାନେ ନିସନ୍ତାନ ଅଛନ୍ତି, ସେମାନେ ହାଟକେଶ୍ୱର ମହାପ୍ରଭୁଙ୍କ ପାଖରେ ଆସି ଗୁଆ ଖୋଜି ଗୁଆଟିଏ ଖାଇଲେ ନିଶ୍ଚିତ ଭାବରେ ତାଙ୍କର ବନ୍ଧ୍ୟା ଦୋଷ ଦୂର ହୋଇଥାଏ। ଆପଣମାନେ ଭାବୁଥିବେ ଯେ ଆମେ କେମିତି ଯିବୁ, କେଉଁଠି ରହିବୁ, କ'ଣ କରିବୁ, ସେ ବିଷୟରେ ମୁଁ ଆପଣଙ୍କୁ ସବିଶେଷ ଭାବରେ ଜଣାଉଛି। ଆପଣମାନେ ଯେଉଁମାନେ ବନ୍ଧ୍ୟା ନାରୀ ଅଛନ୍ତି, ସେମାନେ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ମାସନ୍ତ ଦିନ, ଅର୍ଥାତ୍ 13 ତାରିଖ ଦିନ ଏଠାରେ ସନ୍ଧ୍ୟା ସୁଦ୍ଧା ଶ୍ରୀ ଶ୍ରୀ ହାଟକେଶ୍ୱର ଦେବ ମହାପ୍ରଭୁଙ୍କ ପାଖରେ ଆସି ପହଞ୍ଚିବାକୁ ପଡ଼ିବ। ଏଠି ଆପଣ ରାତ୍ରିରେ ରହିବାକୁ ପଡ଼ିବ। ସେଠି ମାଗଣାରେ ଖାଇବା ପାଇଁ ବନ୍ଦୋବସ୍ତ କରାହେଇଛି, ରହିବା ପାଇଁ ଘର ଅଛି, ପିଇବା ପାଣିର ସୁବିଧା ଅଛି, ଶୌଚାଳୟ ଅଛି, କିଛି ଅସୁବିଧା ହେବନି। ତେଣୁ ଆପଣମାନେ ଯେଉଁ ଆସିବେ ଏଠିକି, କ'ଣ କ'ଣ ତା'ର ଠାକୁରଙ୍କର ବିଧି ରହିଛି, ସେ ବିଷୟରେ ମୁଁ କିଛି କହୁଛି। ଯଦି ଆପଣ ଏଠିକି ଆସିଲେ, ଏଠି ଆପଣ ପିନ୍ଧା ଲୁଗା 2 ଖଣ୍ଡ ଆଣିଥିବେ, ଗୋଟେ ପୁରୁଣା ଲୁଗା ଆଉ ଗୋଟେ ଭଲ ଲୁଗା, ଯେଉଁଟାକି ପିନ୍ଧିକି ଆପଣ ଯିବେ। ଯେଉଁମାନେ ଆସିବେ, ସେମାନେ ସାଙ୍ଗରେ ଗୋଟେ ଗାମୁଛା, ନଡ଼ିଆ, ଅରୁଆ ଚାଉଳ, ସାଲୁକନା, 2ଟା ଗୁଆ ସାଙ୍ଗରେ ଆଣିବାକୁ ପଡ଼ିବ। ଏଠାରେ ଶ୍ରୀ ହାଟକେଶ୍ୱର ମହାପ୍ରଭୁଙ୍କ ପାଖରେ ସଂକଳ୍ପ କରି ଗୁଆ ନଡ଼ିଆ ବସାଯିବ। ଗୁଆ ନଡ଼ିଆ ବସାଇ ସାରିଲା ପରେ ସେମାନେ ରାତିରେ ଏଠି ରହିବେ। ରାତି 3ଟାରୁ 4ଟା ଭିତରେ ଠାକୁରଙ୍କର ଯେଉଁ ପହଡ଼ ଖୋଲିବ, ଯେଉଁ ପହିଲି ପାଦୁକ ବାହାରିବ, ସେଇ ପହିଲି ପାଦୁକ ତାଙ୍କ ଉପରେ ଛିଞ୍ଚା ହେବ ଏବଂ ସେମାନେ ଅଟ୍ରି ଉଷ୍ମ ପ୍ରସବଣ ଠାରେ ଏକ ମାନସିକ କୁଣ୍ଡ ଅଛି, ଯେଉଁ କୁଣ୍ଡରେ ସେମାନେ ଗୁଆ ଖୋଜିବେ ଏବଂ ଗୁଆ ଖୋଜିକି ଗୁଆଟିଏ ପାଇଲା ପରେ ଗୁଆଟିଏ ଖାଇ ଘରକୁ ଯିବେ। ଏବଂ ଯାହା ଯାହା ଠାକୁରଙ୍କର ବିଧି ଅଛି, ଆମେ ସେ ବିଷୟରେ ଆମର ଭାଇନାମାନେ ସବିଶେଷ ଭାବେ ଆପଣଙ୍କୁ ବୁଝେଇବେ। ତେଣୁ ବର୍ତ୍ତମାନ ଆମେ ଦର୍ଶକମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ଜଣାଉଅଛୁ ଯେ ହାଟକେଶ୍ୱର ମହାପ୍ରଭୁଙ୍କର ଯେଉଁ ମକର ମେଳା, ଏହା ଜାନୁଆରୀ 14 ତାରିଖ, ଅର୍ଥାତ୍ ମକର ସଂକ୍ରାନ୍ତି ଠାରୁ ଚାଲୁଅଛି। ଏହା ଏକ ମାସ ଧରି ଯାତ୍ରା ଚାଲିବ। 5 ଦିନ ମହୋତ୍ସବ ଚାଲୁଛି। ତେଣୁ ଯେଉଁ ଭକ୍ତମାନେ ମାନସିକ କରିକି ଏଠାକୁ ଆସିବେ, ସେମାନେ 13 ତାରିଖ ଦିନ, ଅର୍ଥାତ୍ ଆପଣ ମାସନ୍ତ ଦିନ ଆସି ଏଠି ପହଞ୍ଚିବାକୁ ପଡ଼ିବ। ଯେଉଁମାନେ ଭାବୁଥିବେ ଯେ ଆମର ସ୍ୱାମୀମାନେ ପାଖରେ ନାହାନ୍ତି, ଶାଶୁ କିମ୍ବା ଶ୍ୱଶୁର କିମ୍ବା ବାପଘର ଲୋକ କାହାକୁ ହେଲେ ଆଣିକି ଆସିବାକୁ ପଡ଼ିବ। ଯଦି ଆପଣଙ୍କର କେହି ବି ବାହାରେ ରହୁଛନ୍ତି, କେଉଁ ଲୋକ ବାହାରେ ଅଛନ୍ତି, ତାହେଲେ ମଧ୍ୟ ଆପଣ ଗୁଆଟିଏ ଏଠାରେ ବସେଇ ତାଙ୍କ ପାଖକୁ ଗୁଆଟି ପଠାଇ ପାରିବେ। ତେଣୁ ବର୍ତ୍ତମାନ ଆମେ ଏଇ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ବନ୍ଦୋବସ୍ତ କରିଛୁ। ଏଠାରେ କିଛି ଆପଣଙ୍କୁ ଅସୁବିଧା ହେବନି। ଏଇ ହଟକେଶ୍ୱର ମନ୍ଦିର, ହାଟକେଶ୍ୱର ମନ୍ଦିର ଆପଣଙ୍କର ଅଟ୍ରି, ଅର୍ଥାତ୍ ବାଘମାରୀ ଗ୍ରାମ ପଞ୍ଚାୟତ, ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଯଦି ଆପଣ ଆସିବେ ଏପଟୁ ଖୋର୍ଦ୍ଧା ବଲାଙ୍ଗୀର ରୋଡ଼ରେ, ଖୋର୍ଦ୍ଧାରୁ ନୟାଗଡ଼ ରାସ୍ତାରେ ଆସିଲେ ବାଘମାରୀ ଛକ ଗୋଟେ ପଡ଼ିବ। ସେ ବାଘମାରୀ ଛକ ଠାରୁ ବାମ ପଟକୁ 2 କିଲୋମିଟର ଆସିଲେ ଶ୍ରୀ ହାଟକେଶ୍ୱର ମହାପ୍ରଭୁଙ୍କ ପୀଠ ଅଟ୍ରି ଏବଂ ତା ପାଖରେ ଅଧ କିଲୋମିଟର ଗଲେ ଅଟ୍ରି ଉଷ୍ମ ପ୍ରସବଣ ପଡ଼ିବ। ଏ ଉଷ୍ମ ପ୍ରସବଣ ରୋଡ଼ରେ ମନ୍ଦିରଟି ଅବସ୍ଥିତ। ତେଣୁ ଭକ୍ତମାନଙ୍କୁ ଜଣାଉଛୁ, ଯେଉଁମାନେ ମାନସିକଧାରୀ କରିବାକୁ ଚାହୁଁଛନ୍ତି, ଯେଉଁମାନେ ନିସନ୍ତାନ ଅଛନ୍ତି, ସେମାନେ ଏଠାକୁ ଆସିଲେ ନିଶ୍ଚିତ ଭାବରେ ଠାକୁରଙ୍କ କୃପା ଲାଭ ହେବ ଏବଂ ନିଶ୍ଚିତ ଭାବେ ବନ୍ଧ୍ୟା ଦୋଷରୁ ଦୂର ହେବ।